ଯେତେବେଳେ ଜୀବନରେ ସବୁ କିଛି ବନ୍ଦ ହେଇଯାଏ, ସେତେବେଳେ ଭଗବାନ କୃଷ୍ଣଙ୍କର ଏହି 10ଟି କଥା ମନେ ପକାନ୍ତୁ। ଭଗବଦ ଗୀତା କେବଳ ଏକ ପୁସ୍ତକ ନୁହେଁ, ଏହା ଜୀବନର ଏକ ମାର୍ଗଦର୍ଶୀ ଆଲୋକ। ଏହି 10ଟି ଚିନ୍ତାଧାରା ଶୁଣି ଆପଣ କଷ୍ଟକର ସମୟରେ ନିଜକୁ ସମ୍ଭାଳିବା ଶିଖିପାରିବେ। ବେଳେବେଳେ ଜୀବନରେ ବହୁତ ଖରାପ ସମୟ ଆସେ, ଯେଉଁଟାକି ସେ ଟାଇମ୍ରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼େ। ତାକୁ କୌଣସି ଆଡ଼େ ବି କିଛି ଦେଖାଯାଏନି, ସବୁଆଡ଼େ ତାକୁ ଅନ୍ଧାର ଦେଖାଯାଏ। କୌଣସି ବନ୍ଧୁ କିମ୍ବା କୌଣସି ବସ୍ତୁ ତାକୁ ଏପରି ପରିସ୍ଥିତିରୁ ବାହାର କରିପାରିବେ ନାହିଁ। ନା ସେ କୌଣସି ଜିନିଷରେ ଖୁସି ପାଏ, ନା ସେ କୌଣସି ଉପାୟ ଦେଖେ। ଯଦି ଆପଣ ମଧ୍ୟ ଏପରି ସମୟ ଦେଇ ଗତି କରୁଛନ୍ତି କିମ୍ବା ଆପଣ ଏପରି ପରିସ୍ଥିତିରେ ଫସି ରହିଥିବା କାହାକୁ ଜାଣନ୍ତି, ତ ତାହେଲେ ଏଇ ଭିଡ଼ିଓଟି ତାଙ୍କ ପାଖକୁ ସେୟାର ନିହାତି କରିଦେବେ, ଯାହାଦ୍ୱାରା ଜୀବନର ସବୁଠାରୁ କଷ୍ଟକର ସମୟରେ ମଧ୍ୟ ତାଙ୍କୁ ସାହସ ଟିକେ ଆସିବ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯଦି ଈଶ୍ୱର ତୁମକୁ ଦୁଃଖ ଦେଇ ଆସିଛନ୍ତି, ତେବେ ସେ ନିଶ୍ଚିତ ଭାବରେ ତୁମକୁ ଦୁଃଖରୁ ମଧ୍ୟ ଆଗକୁ ନେଇଯିବେ। କୌଣସି ମଣିଷର ପରିସ୍ଥିତି ସବୁବେଳେ ସମାନ ରହେ ନାହିଁ। ପରିସ୍ଥିତି ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ ଜଣେ ମଣିଷ ସାହସ ହାରିବା ଉଚିତ ନୁହେଁ। ଯାହା ଘଟୁଛି ତାହା ହେବାକୁ ଦିଅ। ତୁମର ଭଗବାନ ତୁମ ପାଇଁ ତୁମେ ଯାହା ଭାବିପାରିବ ତାଠାରୁ ଭଲ ଚିନ୍ତା କରିଛନ୍ତି। ଯଦି ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ, ତେବେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ପାଇଁ କିଛି ଭଲ ଅପେକ୍ଷା କରିଛି। ଯାହା ଘଟିଛି ଭଲ ପାଇଁ, ଯାହା ଘଟୁଛି ଭଲ ପାଇଁ, ଯାହା ଘଟିବ ଭଲ ପାଇଁ ହେବ। ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ, ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସମାଲୋଚନାର ଭୟରେ ନିଜର ଲକ୍ଷ୍ୟ ତ୍ୟାଗ କର ନାହିଁ, କାରଣ ଲକ୍ଷ୍ୟ ହାସଲ କରିବା ମାତ୍ରେ ସମାଲୋଚକଙ୍କ ମତ ବଦଳିଯାଏ। ଚାପ କେବଳ ସମସ୍ୟାକୁ ଜନ୍ମ ଦେଇପାରେ। ଯଦି ତୁମେ ସମାଧାନ ଖୋଜିବାକୁ ଚାହୁଁଛ, ତେବେ ତୁମକୁ ହସିବାକୁ ପଡ଼ିବ। ଏହି ପୃଥିବୀରେ କେହି ତୁମକୁ ସମର୍ଥନ କରନ୍ତି ନାହିଁ। ଏଠାରେ ତୁମକୁ ନିଜେ ଲଢ଼ିବାକୁ ପଡ଼ିବ ଏବଂ ନିଜେ ବୁଝିବାକୁ ପଡ଼ିବ। ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ହୋଇପାରିବ, ଯଦି ସେ ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ନିରନ୍ତର ଧ୍ୟାନ କରେ। ଜଣେ ବ୍ୟକ୍ତିଙ୍କୁ ତାଙ୍କଠାରୁ ଭଲ ଭାବରେ କେହି ଜାଣିପାରିବେ ନାହିଁ। ଯେଉଁ ବ୍ୟକ୍ତି ତାଙ୍କର ଗୁଣ ଏବଂ ତ୍ରୁଟିକୁ ଜାଣିଛନ୍ତି, ସେ ନିଜର ବ୍ୟକ୍ତିତ୍ୱକୁ ଗଢ଼ିପାରିବେ ଏବଂ ପ୍ରତ୍ୟେକ କାମରେ ସଫଳତା ପାଇପାରିବେ। ଗୀତା ଜୀବନରେ ଧର୍ମ, କର୍ମ ଏବଂ ପ୍ରେମର ଶିକ୍ଷା ଦିଏ। ଗୀତା ହେଉଛି ଜୀବନର ଏକ ସମ୍ପୂର୍ଣ୍ଣ ଦର୍ଶନ ଏବଂ ଏହାକୁ ଅନୁସରଣ କରୁଥିବା ବ୍ୟକ୍ତି ବହୁତ ଉନ୍ନତି କରନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଶିକ୍ଷା ବର୍ଣ୍ଣନା କରାଯାଇଛି। ଗୀତା ହେଉଛି ସବୁଠାରୁ ପ୍ରଭାବଶାଳୀ ଧର୍ମଗ୍ରନ୍ଥ। ଭଗବତ ଗୀତାକୁ ଭଗବାନଙ୍କ ଗୀତ ମଧ୍ୟ କୁହାଯାଏ। ଗୀତାର ମୂଲ୍ୟବାନ ବାଣୀ ମଣିଷକୁ ଜୀବନଯାପନ କରିବାର ସଠିକ୍ ପଥ ଦେଖାଏ। ଗୀତା ଜୀବନରେ ଧର୍ମ, କର୍ମ ଏବଂ ପ୍ରେମର ଶିକ୍ଷା ଦିଏ। ଗୀତା ଜୀବନର ଏକ ସମ୍ପୂର୍ଣ୍ଣ ଦର୍ଶନ ଏବଂ ଏହାକୁ ପାଳନ କରୁଥିବା ବ୍ୟକ୍ତି ଜୀବନରେ କେବେ ନିରାଶ ହୁଅନ୍ତି ନାହିଁ। ଭଗବାନ କୃଷ୍ଣ କହିଛନ୍ତି ଯେ ଜୀବନରେ କେବଳ ଦୁଇ ଜଣ ପ୍ରକୃତ ସାଥୀ ଅଟନ୍ତି। ଗୋଟେ ହେଉଛି ଆମର ନିଜସ୍ୱ କର୍ମ, ଅନ୍ୟଟି ହେଉଛି ଈଶ୍ୱର। ବାକିମାନେ ଏଠାରେ ସାକ୍ଷାତ କରିଛନ୍ତି ଏବଂ ଏଠାରେ ଅଲଗା ହେବେ। ଶ୍ରୀକୃଷ୍ଣ କହିଛନ୍ତି ଯେ ଏକା ଠିଆ ହେବାକୁ ପଡ଼ିଲେ ମଧ୍ୟ ସବୁବେଳେ ସାହସର ସହିତ ଛିଡ଼ା ହେବ। ଗୀତାରେ ଲେଖା ଅଛି ଯେ ବ୍ୟକ୍ତି ନିଜର ଅତୀତକୁ ପରିତ୍ୟାଗ କରିବା ଉଚିତ, କାରଣ ଏହାର ପ୍ରଭାବ ଆଗାମୀ କାଲିକୁ କଳୁଷିତ କରିଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ମଣିଷ ପାଇଁ ଜନ୍ମ ଏବଂ ମୃତ୍ୟୁର ଚକ୍ର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମାନବ ଜୀବନର କେବଳ ଗୋଟିଏ ସତ୍ୟ ଅଛି, ଏବଂ ତାହା ହେଉଛି ମୃତ୍ୟୁ। ଏହି ଜଗତରେ ଜନ୍ମ ନେଇଥିବା ମଣିଷକୁ ଦିନେ ଏହି ଜଗତ ଛାଡ଼ି ଚାଲିଯିବାକୁ ପଡ଼ିବ ଏବଂ ଏହା ହେଉଛି ଏହି ଜଗତର ଅଟଳ ସତ୍ୟ। ସେଥିପାଇଁ ମଣିଷ କେବେ ବି ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ। ମୃତ୍ୟୁ ହେଉଛି ଜୀବନର ଏକ ଅନିବାର୍ଯ୍ୟ ସତ୍ୟ। ମୃତ୍ୟୁର ଭୟ ହିଁ ମଣିଷର ବର୍ତ୍ତମାନର ଖୁସିକୁ ନଷ୍ଟ କରିଦିଏ। ତେଣୁ ମନରେ କୌଣସି ପ୍ରକାରର ଭୟ ରଖିବା ଉଚିତ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ଏହି ସତ୍ୟ ଜାଣିବା ପରେ ମଧ୍ୟ ଜଣେ ବ୍ୟକ୍ତି ନିଜ ନଶ୍ୱର ଶରୀର ଉପରେ ଗର୍ବ କରେ, ଯାହା ଅକାମୀ। ଶରୀର ଉପରେ ଗର୍ବ କରିବା ପରିବର୍ତ୍ତେ ଜଣେ ବ୍ୟକ୍ତି ସତ୍ୟକୁ ଗ୍ରହଣ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।